ବିଦ୍ୟାଳୟରେ ପଶି ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଘଟଣା, ଅନ୍ୟତ୍ର ବଦଳିଲେ ଶିକ୍ଷୟିତ୍ରୀ। ଘସିପୁରା ରହିଛି ଖବର। ଘସିପୁରା ବ୍ଲକ ମଧୁକେଶରୀ ସହକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଅଭିଭାବକ ନିଶାସକ୍ତ ଭାବେ ବିଦ୍ୟାଳୟରେ ପଶି ଜଣେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ ଘଟଣାରେ ପୀଡ଼ିତା ଶିକ୍ଷୟିତ୍ରୀଙ୍କର ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଛି। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୈଳବାଳା ମଲ୍ଲିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ସମୟରେ ଚଳିତ ମାସ 2 ତାରିଖରେ ଜଣେ ଅଭିଭାବକ କୌଣସି କାରଣ ନଥାଇ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଶିକ୍ଷୟିତ୍ରୀ ବାରଣ କରିବାରୁ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିକ୍ଷୟିତ୍ରୀ ଆଘାତ ହୋଇଥିବା ବେଳେ ଥାନାରେ ଅଭିଯୋଗ ପରେ ପୁଲିସ ଅଭିଭାବକଙ୍କୁ ଥାନାକୁ ଆଣିଥିଲେ। ଶିକ୍ଷୟିତ୍ରୀଙ୍କ ଉପରେ ଏଭଳି ଆକ୍ରମଣ ଘଟଣାକୁ ନେଇ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଘସିପୁରା ଶାଖା ପକ୍ଷରୁ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ସୁରକ୍ଷା ଓ ସମ୍ମାନକୁ ଦୃଷ୍ଟିରେ ରଖି ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ପାଇଁ ଦାବି ମଧ୍ୟ କରିଥିଲେ। ଘସିପୁରା ବିଓ ତପୋଧନ ସ୍ୱାଇଁ ଘଟଣାର ଗୁରୁତ୍ୱକୁ ଅନୁଭବ କରି ତ୍ୱରିତ ପଦକ୍ଷେପ ସ୍ୱରୂପ ସହକାରୀ ଶିକ୍ଷୟିତ୍ରୀ ଶୈଳବାଳାଙ୍କୁ ପୁରୁଣା ବାନ୍ଧଗଡ଼ା ପ୍ରାଥମିକ ବିଦ୍ୟାଳୟକୁ ବଦଳି କରିଛନ୍ତି। ଶିକ୍ଷାଧିକାରୀଙ୍କ ଏଭଳି ତ୍ୱରିତ ପଦକ୍ଷେପକୁ ଘସିପୁରା ଶାଖା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଦଳିଲାନି ନିଷ୍ପତ୍ତି। ଅଗଷ୍ଟ 17ରେ ଓଟିଇଟି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାକୁ ଦାବି ହେଉଥିଲା, କିନ୍ତୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଷ୍ପତ୍ତିରେ ପରିବର୍ତ୍ତନ କରିନାହାନ୍ତି। ଅଗଷ୍ଟ 17ରେ ରାଜ୍ୟରେ ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି। 430 କେନ୍ଦ୍ରରେ 1,41,278 ପରୀକ୍ଷା ଦେବେ। ସେଥିରୁ ପେପର 1ରେ 34,216 ଏବଂ ପେପର 2ରେ 1,07,162 ପରୀକ୍ଷାର୍ଥୀ ରହିଛନ୍ତି। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପେପରରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 17ରେ ଓଟିଇଟି ଭଳି ବିଭିନ୍ନ ନିଯୁକ୍ତି ଏବଂ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ଅଗଷ୍ଟ 12ରୁ 20 ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ସାକ୍ଷାତକାର ପରୀକ୍ଷା, ରାଜ୍ୟ ବାହାରରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ବିଏଡ୍ କରୁଥିବା ପ୍ରାର୍ଥୀଙ୍କ ସେମିଷ୍ଟାର ପରୀକ୍ଷା, ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ବହୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ପରୀକ୍ଷା ସେହିଦିନ ହେବାର ଅଛି। ଯେଉଁ ଆଶାୟୀ ଓଟିଇଟି ପାଇଁ ଆବେଦନ କରିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ଏହି ପରୀକ୍ଷା ମଧ୍ୟ ଦେଉଛନ୍ତି, ତେଣୁ ଓଟିଇଟି ପରୀକ୍ଷା ଦେବେ କି ନାହିଁ ତାହା ଏବେ ପରୀକ୍ଷାର୍ଥୀଙ୍କ ନିମନ୍ତେ ଚିନ୍ତାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ 20,128,13,824 ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରଙ୍କୁ ରହିଛି ଚିଠି। ଆଇ ଏମ୍ ଡାଇରେକ୍ଟେଡ୍ ଟୁ କନ୍ଭେ ଦ ସାଙ୍କସନ୍ ରିଲିଜ୍ ଗ୍ରାଣ୍ଟିନ୍ ଏଡ୍ ଇନ୍ ଫେଭର୍ ଅଫ୍ ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ୍ ହାଇସ୍କୁଲମାନଙ୍କ ପାଇଁ ଦରମାବାଦରେ ଆସିଯାଇଛି। ₹165,75,51,000 ଓନ୍ଲି ଏହା ପ୍ରତି କ୍ୱାର୍ଟରରେ ଆସେ ଏବଂ ଏହା ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ଇନିସିଏଟିଭ୍ ନିଆଯାଇଛି ଏଇ କ୍ୱାର୍ଟର ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ ରହିଛି ଚିଠି। 11,320,8,3,58 ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ସ୍ପେଶିଆଲ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟକୁ ଥିଲା ଙ୍କ ପାଖରୁ ଥିଲା। ଅଲ୍ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଅଲ୍ କଲେକ୍ଟରଙ୍କୁ ରହିଥିଲା ଚିଠି। ତ ନିଶ୍ଚିତ ଭାବେ ଏହି ଚିଠିରେ ସବଜେକ୍ଟ ଟିକେ ଆପଣ ଦେଖିପାରୁଥିବେ, ସବଜେକ୍ଟ ରହିଛି କନ୍ସିଡର୍ ଅଫ୍ ପ୍ରମୋସନ୍ ଅଫ୍ ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ଅନ୍ ଦ ବେସିସ୍ ଅଫ୍ ଏଜୁକେସନାଲ ଏଲିଜିବିଲିଟି କ୍ରାଇଟେରିଆ ଅପଗ୍ରେଡେଡ୍ ସବସିକ୍ୱେଣ୍ଟ ଟୁ ରିକ୍ରୁଟମେଣ୍ଟ ଇନଷ୍ଟ୍ରକ୍ସନ୍ ରିଗାର୍ଡିଂ। ତ ପ୍ରମୋସନ୍ ବାବଦରେ ଦିଆଯାଇଛି ରିଗାର୍ଡିଂ ଇନଷ୍ଟାନ୍ସ ହେଭ୍ କମ୍ ଟୁ ଦ ନୋଟିସ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟ ଦାଟ୍ ପ୍ରମୋସନ୍ସ ଆର୍ ଡିନାଏଡ୍ ଟୁ ଦ ଏମ୍ପ୍ଲୟିଜ୍ ହାଭିଂ ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଏଜ୍ ପର୍ ଦ ପ୍ରୋଭିଜନ୍ ଅଫ୍ ଦି ପ୍ରି ଆମେଣ୍ଡେଡ୍ ରୁଲ୍ସ। ୱାନ୍ସ ଦ ମିନିମମ୍ କ୍ୱାଲିଫିକେସନ୍ ଫର୍ ଏଣ୍ଟ୍ରି ଇନ୍ ଟୁ ଦ ବେଷ୍ଟ ଲେବଲ୍ ପୋଷ୍ଟ ଇଜ୍ ଅପଗ୍ରେଡେଡ୍ ସବସିକ୍ୱେଣ୍ଟଲି ବାଇ ୱେ ଅଫ୍ ଆମେଣ୍ଡମେଣ୍ଟ ଅଫ୍ ଦି ରିକ୍ରୁଟମେଣ୍ଟ ରୁଲ୍ସ। କିଛି ଘଟଣା ଘଟି ଶୁଣିବାକୁ ମିଳିଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କର ପ୍ରମୋସନ୍ ବେଳେ ସେମାନଙ୍କୁ ମନା କରାଯାଉଛି, ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ଥିଲେ ମଧ୍ୟ ପ୍ରୋଭିଜନ୍ ପ୍ରି ଆମେଣ୍ଡେଡ୍ ରୁଲ୍ ଅନୁସାରେ। ଆଫ୍ଟର କେୟାରଫୁଲ୍ କନ୍ସିଡରେସନ୍ ଅଫ୍ ଦି ମ୍ୟାଟର ଇଟ୍ ହାଜ୍ ବିନ୍ ଭିୟୁଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଦାଟ୍ ଇଟ୍ ଉଡ୍ ବି ଇନ୍ ଆପ୍ରୋପ୍ରିଏଟ୍ ଟୁ ଡିନାଏ ପ୍ରମୋସନ୍ ଟୁ ଦ ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ଇନ୍ କେସେସ୍ ହ୍ୱେୟାର୍ ଦ ଏଜୁକେସନାଲ ଏଲିଜିବିଲିଟି କ୍ରାଇଟେରିଆ ହାଜ୍ ବିନ୍ ଅପଗ୍ରେଡେଡ୍ ସବସିକ୍ୱେଣ୍ଟଲି ବାଇ ୱେ ଅଫ୍ ଆମେଣ୍ଡମେଣ୍ଟ ରିଷ୍ଟ୍ରକ୍ଚରିଂ ଅଫ୍ ଦି କ୍ୟାଡର୍। କ୍ୟାଡର୍ ରିଷ୍ଟ୍ରକ୍ଚରିଂ କରି ଅପଗ୍ରେଡେସନ୍ କରିଥିବା କ୍ୱାଲିଫିକେସନ୍ କରିଥିଲେ ବି ତ ପୂର୍ବରୁ ଯେଉଁମାନେ ଅଛନ୍ତି ଏମ୍ପ୍ଲୟି ସେମାନଙ୍କୁ ମନା କରିବା ପ୍ରମୋସନ୍ ପାଇଁ ଯୁକ୍ତିଯୁକ୍ତ ନୁହେଁ। ଆକର୍ଡିଂଲି ଦି କନ୍ସର୍ଣ୍ଣ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ସେଲ୍ ଟେକ୍ ଇମିଡ଼ିଏଟ୍ ଷ୍ଟେପ୍ସ ଟୁ ପ୍ରେସ୍କ୍ରାଇବ୍ ଏନାବ୍ଲିଂ ପ୍ରୋଭିଜନ୍ସ ଇନ୍ ଦ କ୍ୟାଡର୍ ରୁଲ୍ସ ଟୁ କନ୍ସିଡର୍ ପ୍ରମୋସନ୍ ଅଫ୍ ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ଏଜ୍ ପର୍ ଦି ପ୍ରିଭିୟସ୍ ଏଜୁକେସନାଲ ଏଲିଜିବିଲିଟି। ପ୍ରିଭିୟସ୍ ଏଜୁକେସନାଲ ଏଲିଜିବିଲିଟି ଅନୁସାରେ ପ୍ରମୋସନ୍ ବା ପଦୋନ୍ନତି ଦେବା ପାଇଁ ଇଏ ଗୋଟେ ଗୋଟେ ଅମୋଘ ଅସ୍ତ୍ର ଭଳି ଠିଆ ହୋଇଛି ତ ନିଶ୍ଚିତ ଭାବେ, କିନ୍ତୁ ଏହା ଏହା
ओटीईटी बाबद केते काम देव कहीं ओटीईटी गोटे रही कनकरेंट लिस्ट एजुकेशन हो सेंट्रल सहभागित चली सेंट्रल आक्टर विरुद्धाचरण करें ना राज्य सरकार देखा परवर्त अपडेट ओडिशा स्कूल कॉलेज शिक्षक कर्मचारी समन्वय समिति अगस्त 16 शिक्षक दाबी दिवस हेबे विभिन्न शिक्षक संगठन भुवनेश्वर अगस्त 16 तारीख शिक्षक दाबी दिवस यही दिवस समवेत होवाक जाउछन्ति अनेक शिक्षक संगठन राज्यर शिक्षा व्यवस्था तथा छात्र शिक्षक समस्या को नहीं प्रमुख किसी दाबी उठाइबे शिक्षक संगठन माने सेतिमध्यरु अनुदान योग्य स्कूल कॉलेज को अनुदान प्रदान करिबा राज्य समस्त अनुदान प्राप्त स्कूल कॉलेज को चाकरी सर्तावली सहित सरकारी अनुष्ठान परिणत करी पेंशन प्रदान करिबा एवं पूर्ण अनुदान रु वंचित होइथिबा विद्यालय को पूर्ण अनुदान प्रदान करिबा नूतन पेंशन व्यवस्था को बातिल करी पूर्व प्रचलित पुराणा पेंशन लागू करिबा अवसर वयस 62 को वृद्धि करिबा राज्य छात्र छात्री मानक प्रदान कर मध्याह्न भोजन मान वृद्धि करिबा प्रमुख दाबी गुड़ी ओडिशा स्कूल कॉलेज शिक्षक कर्मचारी समन्वय समिति आवाहक श्रीयुक्त रंजन कुमार दास आज अगस्ट 9 क्रांति दिवस एक सांबादिक सम्मेलन में प्रकाश कर निश्चित भाव देखते ये गोटे बड़ खबर आँचुची जहाँकि सबुठ नुआ सरकार समय शिक्षक आंदोलन मूल दुआ बोली कहवा कले चले देखा परवर्त अपडेट खुशखबरी अगस्त 2010 के पहले नियुक्त सहायक अध्यापकों की पदोन्नति का रास्ता साफ टीटी अनिवार्य नहीं इलाहाबाद हाईकोर्ट ने जूनियर हाईस्कूल के सहायक अध्यापकों के प्रमोशन का रास्ता साफ कर दिया है। हाईकोर्ट ने स्पष्ट कर दिया है कि 23 अगस्त 2010 से पहले नियुक्त सहायक अध्यापकों को टीटी पास होना जरूरी नहीं है। तो निश्चित भाव हाईकोर्ट एपरी रही निर्देश 23 अगस्त 2010 पूर्व जो मैंने अच्छा टीचर से मानी टीटी आवश्यक नहीं। इलाहाबाद हाईकोर्ट ने जूनियर हाईस्कूल के सहायक अध्यापकों के हित में एक अहम फैसला सुनाया। हाईकोर्ट ने कहा है कि 23 अगस्त 2010 को जारी एनसीटी की अधिसूचना से पहले नियुक्त जूनियर हाईस्कूल के सहायक अध्यापकों का प्रधान प्राध्यापक पद पर पदोन्नति के लिए शिक्षक अहिता परीक्षा पास होना बाध्यकारी नहीं है, लेकिन 23 अगस्त 2010 के बाद नियुक्त सहायक प्राध्यापकों की पदोन्नति बिना टीटी पास किए नहीं होंगे। इसी के साथ कोर्ट ने बेसिक शिक्षा बोर्ड के 6 माह में प्रधान अध्यापक पद पर पदोन्नति की कार्यवाही पूरी करने का भी निर्देश दिया है। यह आदेश न्यायमूर्ति सौरभ श्याम शमशेरी ने शिव कुमार पांडे वो अन्य सहित कई याचिकाओं का निस्तारित करते हुए दिया। ये गोटे सिंगल जज बेच सिंगल जज बेंच रे रही था केसटी जमी आम ओडिशा रे बीपी शतपथी अनरेबल जज कोर्ट रे गोटे हियरिंग होता जहाँकि 3 वर्ष अंडरटेकिंग देवाई कहला ये भी इलाहाबाद गोटे सिंगल जज रही जजमेंट एथिरे जहाँ कह जो मैंने टीटी गाइडलाइन आसवा पूर्व पोस्टिंग पाते से जरूरी नुहे तो एमती इलाहाबाद डबल बेंच रे गोटे केस रही जो थे कही ओ टी टी अनिवार्य तो निश्चित भाव डबल बेंच रर्डरटा प्रिभेल करे सिंगल बेंच उपरे तो निश्चित भाव देखा परवर्त अपडेट।